କହୁଛୁ ସେ ହସୁଛି ଏ ହଁ ସିନା ରହ ସେ କହୁଛି ହଁ ସେ ତୁ ଶୁଣୁ ଆଡ଼େ ଇଆଡ଼େ ଅନା ମୋ ଝୁଅ ଅନେଇବ ଗାଧେଇଛୁ ଦାନ୍ତ ଘଷିଛୁ ଆଉ ଖାଇଛୁ କ'ଣ ଖାଇଛୁ ଆଉ କ'ଣ ହଁ ଆଳୁ ଭଜା ରୁଟି ଖାଇଛୁ ନୁହଁ ହଉ ଏବେ ଗୋଟେ ଗୀତ ବୋଲି ପାରିବୁ ଆଉ ଗୋଟେ ଗୀତ ବୋଲିଲୁ ମୋ ଝୁଅ ବୋଲିବ ହଁ ରହିଯାଉଛୁ କାହିଁ ବୋଲେ ହଁ ଜୟ ରାମ ଦୟାମ ତାପରେ ତାରିଣୀ ତାପରେ ହଁ ତାପରେ ହନୁମାନ ତାପରେ ହଁ ରାମ ତାପରେ ହଁ ହନୁମାନ ହଉ ହଉ ହଁ ଠିକ ଅଛି ହଉ ଆଉ ଗୀତ ବୋଲୁନୁ ହଁ ବୋଲନ୍ତି ଯେମିତି ବୋଲୁନୁ ହଉ ଏବେ କିଏ ବୋଲିବ ଆଚ୍ଛା ଦେଇ ତୋ ନାଁ କ'ଣ ଆଚ୍ଛା ଖାଇସାରିଲୁଣି ଆଚ୍ଛା ଗୋଟେ ଗୀତ ବୋଲିଲୁ ଏ କାଗଜ ଧରିଛି ଦେଖିକି ବୋଲିବୁ ହଉ ବୋଲିଲୁ କେମିତି ବୋଲୁଛୁ କ'ଣ ହେଲା ପଢ଼ି ଆସୁନି ପଢ଼ି ପାରୁନି ଆଉ କେମିତି ଲେଖା ହେଇଛି କ'ଣ ଲେଖା ହେଇଛି ସତ୍ୟ ଯୋଗ୍ୟ ମାଗ ମହିଷା ମର୍ଦିନୀ ଓ ସେଇଟା ବୋଲୁଛୁ ହଁ ତାପରେ ବୋଲୁନୁ ହଉ ତୁ ଗୋଟେ କାମ କରେ ଆଜି ଏତିକି କରିବା ଭିଡ଼ିଓ ଛୋଟ ଭିଡ଼ିଓ ଟିକେ କଲେ କାଲିକି ଗୀତଟା ସମ୍ପୂର୍ଣ୍ଣ ଘୋଷିଦେବୁ କାଲିକି ଆମେ ଆଉଥରେ କରିବା ସମସ୍ତଙ୍କୁ ଶୁଣେଇବା ପୂଜାଲି କେମିତି ଗୀତ ବୋଲୁଛି ନା କ'ଣ କହୁଛୁ ଠିକ୍ ତ ଆଚ୍ଛା ହଉ ଆଚ୍ଛା ପୂଜାଲି ରହିଲା ନମସ୍କାର ହେଇ ଆଉ ହଉ ଆଉ ଲିଜାଲି ଆଉ କ'ଣ କହିବ ନା